ପ୍ରକୃତିର ପାହାଡ। ଆରେ ଟିକେ ଚା କରି ଆଣ, ଟିକେ ଚା କରି ନେଇ ଆସିଲେ କେମିତି ହୁଅନ୍ତା? ଆରେ ମୁଁ ତ ଏଠି ମେକଅପ ନଉଛି ଯିବା ପାଇଁ, ମୁଁ ସେଣେ ପାର୍ଟିକି ଯିବା ପାଇଁ ବାହାରିଛି, କେମିତି ଚା କରିକି ଆଣିବି? ହଉ ରୁହ ମୁଁ କିଛି ଗୋଟେ କରୁଛି। ଆରେ ଶୁଣିଲ, ଗଲେ ତାଙ୍କ ପାଇଁ ଗୋଟେ କପ୍ ଚାହା କରି ଆଣିବ। ହଉ ଗୋଟେ କପ୍ ଚା ନେଇକି ଆସୁଛି ଆଉ। ଆରେ ରୁହ ରୁହ, ଶୁଣ ମୋ ପାଇଁ ବି ଗୋଟେ କପ୍ କରି ଆଣିବ, ମୁଁ ପାର୍ଟିକି ଗଲେ ପିଇକି ଯିବି, ଠିକ ଅଛି? ହଉ ହଉ ଯାଉଛି। ତମେ ଯାଇ ଚା କରି ଆଣିଥିଲେ ହେଇ ନଥାନ୍ତା? ତମେ ପରା ଦେଖୁଛ ଆମର ପାର୍ଟି ଟା ଯିବା ପାଇଁ ଲେଟ୍ ହେଲାଣି, ପାର୍ଟିକି ମୋର ଯିବାର ଅଛି ନା, ସେଣେ ଗାଡି ପୁଣି ଫେଲ ହେଇଯିବି ଯଦି ଆଉ କେମିତି ଯିମି? ଏଇ ନିଅ ଚା ଟା ଟିକେ ଦେଖିଦିଅ ଟେଷ୍ଟି ଟା କଣ ହେଇଛି। ଏଇ ନିଅ। ଆରେ ବଢିଆ ହେଇଛି ଚା, ସତରେ ନା ବହୁତ କଣ? ସୁନ୍ଦର ଲାଗୁଛି। ସତରେ କି? ଦେଖି କେମିତି ହେଇଛି ଚା। କଣ ଏତେ ଟେଷ୍ଟି ହେଇଛି ଚା କହିଲଣି ଦେଖି? ଏମିତି ସବୁ ଚାହା ବନାନ୍ତି? ଏଇଟା ଚାହା ନା ଗୋବର ଘଷି? ଏମିତି ସବୁ ଚାହା, ତମକୁ ଏଇଟା ଟେଷ୍ଟି ଲାଗୁଛି? ଏଇଟା ଟେଷ୍ଟି ଆରେ ବଢିଆ ଚାହା? ତ ହେଇଛି ଚା। ନିଅ ତମ ଚାହା। ଆରେ ଆରେ ଏମିତି ଇଏ ସବୁ କଣ କଲା? ଏମିତି କିଏ ଚାହା ବନାନ୍ତି? ଆରେ ଇସ୍, ଗରମ ଚା ସବୁ ଏମିତି ଫିଙ୍ଗି ଦିଆଯାଏ ମଣିଷଙ୍କ ଉପରକୁ? ଇଏ ତୁମେ କଣ କଲ?